ମୋତେ ଏ ପିକ୍ଚରଟାରେ ଦେଖିକି ଏମିତି ଲାଗିଲା କି ଯେଉଁ ପରମ୍ପରା ସବୁ ଲିଭି ଯାଉଛି ସେ ପରମ୍ପରା ଆଜିକାଲିର ପିଲାମାନେ ଅନ୍ୟ ଜାତି ଇଏ ସବୁ ଯେଉଁ ଭାବୁନାହାନ୍ତି ସେ ପରମ୍ପରାଟା ଆଇଲେ ଦେଖେଇଛନ୍ତି। ଆଉ ଯେଉଁ ଖେଳ ଆମେ ପିଲାଦିନେ ଦେଖିଥିଲୁ ଏବେ ଆଉ ସେ ଖେଳ ଦେଖିବାକୁ ମିଳୁନାହିଁ। ଏସବୁ ଦେଖିକିରି ମୋତେ ବହୁତ ଭଲ ଲାଗିଲା। ଏଟା ଗୋଟେ 40 ବର୍ଷ ତଳର କାହାଣୀ, ମୁଁ ଆକୁ ରିସର୍ଚ୍ଚ କଲି ପାଖାପାଖି ବର୍ଷେ। ଆପଣମାନେ ଦେଖିବେ ମୁଁ ଆମମାନଙ୍କର ପିଲାବେଳର କଥା ମନେ ପକେଇଲି। ଆମ ପିଲାଦିନେ ମୁଣ୍ଡପୋତା ଖେଳା ଆସୁଥିଲେ ଗାଁକୁ, ସେମାନେ ଖେଳ ଦେଖିବାକୁ ଆସନ୍ତି, 3 ମାସ ବିଭିନ୍ନ ଜାଗାରେ ଖେଳ ଦେଖି ପୁଣି ପଳେଇ ଯାଆନ୍ତି। ଏଇ 3 ମାସରେ ଯେଉଁ ରୋଜଗାର ହୁଏ ତାଙ୍କର ମୁଣ୍ଡପୋତା ଖେଳା ଖେଳରୁ, ସେ ଯେଉଁ ଖେଳ ଦେଖାନ୍ତି, ବିଭିନ୍ନ କୌଶଳ ଦେଖାନ୍ତି, ତ ସେଇ 3 ମାସର ଯେଉଁ ରୋଜଗାର ହୁଏ ସେଟା ତାଙ୍କର ବର୷ ଯାକର ତେଲ ଲୁଣ ଖର୍ଚ୍ଚ। ଏବେ ସମୟ କ୍ରମେ ମୋବାଇଲ ଟିଭି ଆସିଗଲା, ରେଡ଼ିଓ ଆସିଗଲା, ଯୁଗ ଧୀରେ ଧୀରେ ଆଗେଇଲା, ତ ସେମାନଙ୍କ ଖେଳ ଆଉ କେହି ଦେଖିବା ପାଇଁ ଆଗ୍ରହ କଲେ ନାହିଁ। ଧୀରେ ଧୀରେ ତାଙ୍କ ରୋଜଗାର କମିଲା, ରୋଜଗାର କମିବାରୁ ସେମାନେ ପରିବାର ଏଇ ରୋଜଗାର ଉପରେ ହିଁ ନିର୍ଭର କରୁଥିଲେ ପରିବାର ଚଳାଇବା। ଯେତେବେଳେ ରୋଜଗାର କମିଗଲା ତ ସେମାନେ ଆଉ କ'ଣ କରିବେ, ବଞ୍ଚିବାକୁ ତ ପଡ଼ିବ। ସେମାନେ ତାଙ୍କ ଏଇ ଯେଉଁ ମୁଣ୍ଡପୋତା ଖେଳର ପରିଚୟ ହଜେଇ ଦେଲେ ଆଉ ସେମାନେ ବୁଡ଼ିଗଲେ, ଅପରାହ୍ନର ସୂର୍ଯ୍ୟ ହୋଇଯାଇଛି, ସେମାନେ ଅନ୍ୟ ବଞ୍ଚିବା ପାଇଁ ଅନ୍ୟ ରାହା ଖୋଜିଛନ୍ତି, ଆଉ କେଳା ହେଇନାହାନ୍ତି। ଦର୍ଶକମାନଙ୍କ ପାଇଁ ନିଶ୍ଚିତ ମନୋରଞ୍ଜନ ମୁଁ ରଖିଛି। ଆପଣ ଦେଖିବେ ମକର ପାଣ୍ଡବ ଦିନ ଯେଉଁ ଗୀତଟା ଅଛି, ସେଟା ଗୀତଟା ତାର ବାଜା ମଧ୍ୟ ମୁଁ ଭିନ୍ନ ନେଇଛି। ଆପଣ ଚାଙ୍ଗୁ ବାଜିଛି, ତା ଦେହରେ ତୁଡ଼ୁମ୍ ବାଜିଛି, ନାଉ ଧୁଡ଼ୁକି ବାଜିଛି, ମହୁରୀ ବାଜିଛି। ଏଟା କୌଣସି ଅତ୍ୟାଧୁନିକର ମାନେ କୌଣସି ଇନଷ୍ଟ୍ରୁମେଣ୍ଟସ୍ ମୁଁ ବ୍ୟବହାର କରିନି। ଏବଂ ଦର୍ଶକମାନଙ୍କୁ ମୁଁ ଏତିକି ନିବେଦନ କରିବି, ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଯେଉଁ ଦେଖେଇଛି ପିଲାଦିନେ ମୁଣ୍ଡପୋତା ଖେଳା, ତାଙ୍କ ଖେଳ, ତାଙ୍କ କୌଶଳ, ଏବେ ଆଜ୍ଞା ଦେଖିବାକୁ ମିଳିବ ନାହିଁ। ମୁଁ ସେଥିପାଇଁ ଫିଲ୍ମଟେ କଲି, ଏବେକାର ପିଢ଼ି ଏବଂ ଆଗାମୀ ପିଢ଼ି ପାଇଁ ଏ ଖେଳଟା ସମସ୍ତଙ୍କ ପାଖରେ ରହିବ ଏବଂ ସ୍ମୃତି ପୁନର୍ଜୀବିତ ହୋଇକି ରହିବ କି ଆମ ପିଲାଦିନେ ଏମିତି ଗୋଟେ ଜାତି ଥିଲେ। ଜୟ ଜଗନ୍ନାଥ। ମୋ ନାଁ ସୁଧାକର ନାୟକ। ଆଉ ସୁରତରେ ପ୍ରବାସୀ ଓଡ଼ିଆ ବହୁତ ଅଛନ୍ତି, ଆଉ ଆଗରୁ ବହୁତ ମନ ବହୁତ ମୁଭି ବି ଚାଲିଛି। ଏଇ ରୂପମ ସିନେମା ହଲ୍ରେ ବହୁତ ମୁଭି ଏଠି ଚାଲିଛି, କିନ୍ତୁ ଇଏ ଯେଉଁ ଅପରାହ୍ନ ସୂର୍ଯ୍ୟ ଆଜି ଯେଉଁ ଚାଲିଲା, ଆମେମାନେ ଯେଉଁ ହଲ୍ ଭିତରେ ବସିକି ଦେଖିଲୁ, ହାଉସଫୁଲ୍ ତ ସମସ୍ତେ ଥିଲେ, ଆଉ ପୂର୍ବପୁରୁଷରୁ ଯେଉଁ ଜିନିଷ ଭୁଲି ଯାଇଥିବା ଜିନିଷ ଆଜି ଆମେ ସୁରତରେ ମନେ ପକେଇଛୁ। ଆଉ ଆମେ ବି ପିଲାଦିନେ ଏସବୁ ଜିନିଷ ଦେଖିଥିଲୁ କିନ୍ତୁ ଭୁଲି ଯାଇଥିଲୁ, କିନ୍ତୁ ଆଜି ଯେଉଁ ସୁରତ ସହରରେ ରୂପମ ସିନେମା ହଲ୍ରେ ଯେଉଁ ଅପରାହ୍ନ ସୂର୍ଯ୍ୟ ଚାଲିଛି, ଆଉ ବଢ଼ିଆ ଲାଗିଲା। ଆଉ ପୂର୍ବବର୍ଷ ଜିନିଷ ଆମେ ପୁଣି ଆଜି ମନେ ପକେଇଲୁ, ଆମେ ବି ଦେଖି ଏନ୍ଜୟ କଲୁ। ଆମେ ବି ଅନୁରୋଧ କରୁଛୁ ପ୍ରବାସୀ ଓଡ଼ିଆ ମାନେ ଆସନ୍ତୁ, ଆଉ ଇଏ ଅପରାହ୍ନ ସୂର୍ଯ୍ୟର ଦେଖିକିରି ଆପଣ ବି ପୂର୍ବପୁରୁଷ ଜିନିଷକୁ ମନେ ପକାନ୍ତୁ, ଆଉ ପ୍ରତ୍ୟେକ ପରିବାର ସାଥିରେ ବସିକିରି ଇଏ ଅପରାହ୍ନ ସୂର୍ଯ୍ୟ ମୁଭି ଦେଖିପାରିବେ। ଆଜି ଆମେ ସୁରତରେ ରୂପମ ସିନେମାରେ ଗୋଟିଏ ପିକ୍ଚର୍ ପଡ଼ିଥିଲା, ଯେଉଁ ପିକ୍ଚର୍ ନାଁ ହେଉଛି ଅପରାହ୍ନ ସୂର୍ଯ୍ୟ। ସେ ପିକ୍ଚର୍ଟା ଆମେ ଦେଖିବା ପାଇଁ ଆସିଥିଲୁ, ଯେଉଁ ଦେଖିଲୁ ମାନେ 40-50 ବର୍ଷର ଯେଉଁ ଇତିହାସ ଆମର ବୁଡ଼ି ଯାଇଛି ସେ ଆଧାରରେ ଏ ପିକ୍ଚର୍ଟା ତିଆରି ହେଇଛି। ଯେଉଁ ପିକ୍ଚର୍ଟା ବହୁତ ବଢ଼ିଆ ଲାଗିଲା, ଯେତିକି ଆମକୁ ଆମେ ଛୋଟବେଳେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ଯେତେବେଳେ ମୁଣ୍ଡପୋତା ଖେଳ ଆସୁଥିଲା, ତାରି ଆଧାରିତରେ ଏ ଯେଉଁ ପିକ୍ଚର୍ଟା ଓଡ଼ିଆ ପିକ୍ଚର୍ ବନିଛି ଅପରାହ୍ନ ସୂର୍ଯ୍ୟ, ବହୁତ ବଢ଼ିଆ ଲାଗିଲା। ଆମେ ରୂପମ ସିନେମାରେ ଆସିକି ଦେଖୁଥିଲୁ, ବହୁତ ସାଥି ବହୁତ ସାଙ୍ଗସାଥିମାନେ ଆସି ଦେଖୁଥିଲୁ, ଆମର ବହୁତ ବଢ଼ିଆ ଲାଗିଲା ପିକ୍ଚର୍ଟା। ଅଜୟ ମହାନ୍ତି ଯିଏ ଆମର ଓଡ଼ିଶାର ପିକ୍ଚର୍ ପ୍ରଡ୍ୟୁସର୍ ଅଛି, ଇଏ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର୍ ଅଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମେ ଦେଖିଲୁ, ଅଜୟ ବାବୁ ବି ଅଛନ୍ତି ଆମ ସାଥିରେ, ଆମେ ସମସ୍ତେ ଦେଖିଲୁ, ଏତେ ବଢ଼ିଆ ଲାଗିଲା ଯେଉଁ ପିକ୍ଚର୍ଟା। ମୁଁ ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ଆପଣ ଆସିକିରି 40 ବର୍ଷର ଯେଉଁ ଇତିହାସ ବୁଡ଼ି ଯାଇଛି ସେଇଟାକୁ କେମିତି ଦେଖିବେ ଜାଣିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।